ଚାନ୍ଦବାଲିରେ ବିପର୍ଯ୍ୟସ୍ତ ପ୍ରାଣୀ ଚିକିତ୍ସା। କେଉଁଠି ଚିକିତ୍ସକ ନାହାନ୍ତି ତ ଆଉ କେଉଁଠି କର୍ମଚାରୀ ନାହାନ୍ତି। ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ଚାନ୍ଦବାଲି ବ୍ଲକରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ଚାନ୍ଦବାଲି ସମେତ ବାଂଶଡ଼ା, ମତ, ଘଣ୍ଟେଶ୍ୱର ଆଦି ଚାରୋଟି ଭିଡ଼ି ରହିଛି। ଚାରୋଟି ଭିଡ଼ି ମଧ୍ୟରୁ ମତ ଭିଡ଼ିରେ ଭିଏସ୍ଙ୍କ ସମେତ ଅନ୍ୟ ଚାରି କର୍ମଚାରୀ ନାହାନ୍ତି। ଏହି ଚିକିତ୍ସା କେନ୍ଦ୍ର ଉପରେ ବାରଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଜଣେ ବି କର୍ମଚାରୀ ନଥିବାରୁ ସ୍ଥାନୀୟବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆମକୁ ଜାଣିବାରେ ଏଠି ବି ଦୁଇ ତିନିଟା ଏଲ୍ଆଇ ଆମେ ଭୋଗ କରୁଛୁ, ଲୋକମାନଙ୍କର ଗୋରୁ ଗାଈ ଛେଳି ମେଣ୍ଢାର ସେବା ଶୁଶ୍ରୂଷା କରୁଥିଲେ, କିନ୍ତୁ ଏଇ 10 ବର୍ଷ ଭିତରେ ନା ଅଛନ୍ତି ଡାକ୍ତର ନା ଘର ପୂର୍ଣ୍ଣାଙ୍ଗ ହେଇପାରୁଛି। ଏଇଭଳି ଅସୁବିଧା ଲୋକ ହେଉନାହାନ୍ତି, ଅସୁବିଧା ଭୋଗ କରୁଛନ୍ତି। ଆଉ ଏଠି ଆଉ ଯେଉଁ ପ୍ରଶାସନ ରହିଲେ ତାଙ୍କର ତତ୍ପର ନାହିଁ ଯେ ଡାକ୍ତର ଆସନ୍ତୁ, ଲୋକଙ୍କର ସେବା ହେଉ, ଏଇଭଳି ଉଦାସୀନ ମନୋଭାବ ତାଙ୍କର, ଲୋକଙ୍କ ସମସ୍ୟା ପ୍ରତି ତାଙ୍କର ଗୁରୁତ୍ୱ ନାହିଁ। ଏ ଡାକ୍ତରଖାନା ଆମର ଏଠି 14 ପଞ୍ଚାୟତ ଇଏ ମେଡ଼ିକାଲକୁ ଆସୁଛନ୍ତି ଗୋରୁ ଗାଈ ନେଇକି, ଯଦି ଆସିଥିଲେ 5 ଜଣ ଷ୍ଟାମ୍ପ ରହିବା କଥା କେହି ଜଣେ ବି ସୁଦ୍ଧା ନାହାନ୍ତି, ସବୁ ରିଟାୟାର ହେଇଗଲେ। ଆମେ ତାକୁ କେତେଥର କମ୍ପ୍ଲେନ୍ ଦେଲୁଣି କିନ୍ତୁ କେହି ଗୋଟେ ଡାକ୍ତର ପଠାଉନାହାନ୍ତି। ଆଉ ବାହାରେ ଯିଏ ଆସୁଛନ୍ତି 2-4 ଦିନ ଥରେ ଆସିଲେ ଆଉ ଆସୁନାହାନ୍ତି, ବୁଝିଲ। ଏଭଳିଆ ଆମେ ଚାହୁଁଛୁ ଗୋଟେ ମେଡ଼ିକାଲକୁ ଡାକ୍ତର ପିଅନ ଏଲାଇ ପଠାନ୍ତୁ। ଡେଟ୍ରେ ଆମର ଚାନ୍ଦବାଲି ବ୍ଲକରେ 3 ଡାକ୍ତରଖାନା ଏବଂ 13 ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର କାର୍ଯ୍ୟ କରୁଛି। 3 ଡାକ୍ତରଖାନାରେ ଆମର ମୃତ ଡାକ୍ତରଖାନାରେ ଏବେ ପ୍ରାଣୀ ଚିକିତ୍ସକ କେହି ନାହାନ୍ତି, ସେ ଏବେ ଭ୍ୟାକେନ୍ସି ଅଛି। ତା ସହିତ ଆମର 13 ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟରରୁ 7 ମଧ୍ୟ ଭ୍ୟାକେନ୍ସି ଅଛି ଏବଂ 6 ଏଲ୍ଏସି ଷ୍ଟାଫ୍ ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଆମର ପ୍ରାଣୀ ଚିକିତ୍ସା ସେବା ଚାଲିଛି ଏବଂ ସରକାରଙ୍କର ଯେତେବେଳେ ଭ୍ୟାକେନ୍ସି ଫିଲ୍ ଅପ୍ କରିବେ ସେ କାର୍ଯ୍ୟ କରିବ, ଫୁଲ୍ ଫଙ୍କସନାଲ୍ ହେବ। ଚାନ୍ଦବାଲିରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ 4 ଭିଡ଼ି ବ୍ୟତୀତ ପଞ୍ଚାୟତ ସ୍ତରରେ 13 ସବ୍ସେଣ୍ଟର ମଧ୍ୟରୁ ମାଧପୁର ଓ ନରସିଂହପୁରରେ ଚିକିତ୍ସା କେନ୍ଦ୍ର ନାହିଁ। ଏବେ ସରକାରୀ ସ୍ତରରେ ଚାନ୍ଦବାଲି ବ୍ଲକରେ ଗାଈଗୋରୁଙ୍କ ସଂଖ୍ୟା 76,345 ଓ ମଇଁଷିଙ୍କ ସଂଖ୍ୟା 2,000, ଛେଳି ମେଣ୍ଢା 14,204 ଓ କୁକୁଡ଼ା ସଂଖ୍ୟା 60,000 ରିପୋର୍ଟ ପ୍ରକାଶ ପାଇଛି। ଏଥିନେଇ ସରକାରଙ୍କ ଏବେ ନୂତନ ଭାବେ ନାନ୍ଦପୁର, ଖଦାଳ ଓ ଭୂଇଁବୃତ୍ତି ପଞ୍ଚାୟତରେ ସବ୍ସେଣ୍ଟର କରିଛନ୍ତି, ହେଲେ ତାହା ମଧ୍ୟ ହୋଇପାରିନାହିଁ। ସବୁ ପରେ ସରକାର ପ୍ରାଣୀ ଧନ ସୁରକ୍ଷା ଉପରେ ବିଶେଷ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ବିପର୍ଯ୍ୟସ୍ତ ହୋଇପଡ଼ିଛି ପ୍ରାଣୀ ଚିକିତ୍ସା। ଚାନ୍ଦବାଲି ବ୍ଲକରେ 5 ଭିଡ଼ି ମଧ୍ୟରୁ ମତ ଭିଡ଼ିରେ ଜଣେ ବି ଷ୍ଟାଫ୍ ନାହାନ୍ତି, ଯାହାକୁ ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏଠାରେ 12 ପଞ୍ଚାୟତ ଏହି ଭିଡ଼ି ଉପରେ ନିର୍ଭର କରନ୍ତି, ହେଲେ ଜଣେ ବି ଷ୍ଟାଫ୍ ନଥିବାରୁ ତାହାକୁ ନେଇ ସ୍ଥାନୀୟବାସୀ କ୍ଷୋଭ କରିବା ସହ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସରକାର ଦାବି ମଧ୍ୟ କରିଛନ୍ତି। ଚାନ୍ଦବାଲି ଭାଗରେ ସେଠି ଅର୍ଗସ୍ ନ୍ୟୁଜ୍।